ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ତେବେ ତାରାତାରିଣୀ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି ଆଶୁ। ଏହାର ଖବର ତ ଆମେ ଆପଣମାନଙ୍କ ପାଇଁ ପୂର୍ବ ଭିଡ଼ିଓରେ ନେଇ ଆସିଥିଲୁ। ତେବେ ଆପଣମାନେ ପଚାରିଥିଲେ କି ଆଶୁ କେଉଁ କ୍ୟାରେକ୍ଟରରେ ନଜର ଆସିବେ, ତେବେ ଉଡ଼ା ଖବରରୁ ଜଣାପଡ଼ୁଛି ମୋହନା କ୍ୟାରେକ୍ଟରରେ ନଜର ଆସିବା ପାଇଁ ଯାଉଛନ୍ତି ଆଶୁ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଆମ ଘର ଲକ୍ଷ୍ମୀ ସିରିଏଲରେ ନଜର ଆସିଥିଲେ ଆଶୁ। ତେବେ ତାଙ୍କର ନେଗେଟିଭ୍ କ୍ୟାରେକ୍ଟର ବା ତାଙ୍କର ଭିଲିଆନ୍ କ୍ୟାରେକ୍ଟର ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥିଲା, ଏବଂ ତାଙ୍କ ଫ୍ୟାନ୍ସ ଫଲୋଇଂ ମଧ୍ୟ ବହୁତ ବେଶୀ। କିଛି ଦିନ ହେବ ସେ ଅଭିନୟ ଦୁନିଆରୁ ବା ଅଭିନୟ ଜଗତରୁ ଦୂରେଇ ରହିଥିଲେ, ଏବଂ ସେ ବର୍ତ୍ତମାନ ତାରାତାରିଣୀ ସିରିଏଲରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ଏବଂ ତାହା ପୁଣି ମୋହନା କ୍ୟାରେକ୍ଟରରେ ବା ମୋହନା ଚରିତ୍ରରେ। ତେବେ କୌଣସି ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ଉଡ଼ା ଖବରରୁ ଜଣାପଡ଼ୁଛି ଛନ୍ଦିତା ଏହି ସିରିଏଲକୁ ଛାଡ଼ିବା ପାଇଁ ଯାଉଛନ୍ତି, ଏବଂ ଏଥିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଆଶୁ। ତେବେ ଏନେଇ ଆପଣ କ'ଣ ନିଜର ମତାମତ ରଖିବେ, ମୋହନା କ୍ୟାରେକ୍ଟର ପାଇଁ କିଏ ବେଷ୍ଟ, ଆଶୁ ନା ଛନ୍ଦିତା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ଅପଡ଼େଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ।